ଡାକିବା କାହାକୁ? ପପୁ ଭାଇଙ୍କୁ ଡାକିବା। କିନ୍ତୁ ପପୁ ଭାଇ କହିଲେ କିଏ ଅଛନ୍ତି କିଏ ନାହାନ୍ତି କେତେ ଦର୍ଶକ ଅଛନ୍ତି କିଛି ଜଣାପଡ଼ୁନି। ତାଲି ଟିକେ ବାଜନ୍ତ ତାହେଲେ ତ ଜଣାପଡ଼ନ୍ତା। ଆଚ୍ଛା ତାଲିରା ଦଶ ମାର୍କା ହେଇଗଲେ, ଏକଜାମ୍ରେ ତ ମାର୍କା ଚାଲିଛି, ତାଲିରା ଦଶ ମାର୍କା ହେଇଗଲେ ସେ ଷ୍ଟେଜ୍କୁ ଚଢ଼ିବି ଗଲେ ଗୋଟେ ଜୋରଦାର ତାଲି ହବା ସବୁପଟୁ ଭାଇ। ଏଇ ତାଲି ପାଇଁ ଯଦି ମୁଁ ମାର୍କ ପଚାରିବି ତାହେଲେ ସାତ ମାର୍କ ଯାଏଁ ପହଞ୍ଚିଯିବ। ଏଇଟାକୁ ଦଶ କରିଦେବା ତାର ପପୁ ଭାଇ ସିଧା ଷ୍ଟେଜ୍ ଉପରେ। ଆଠ ମାର୍କା ପାଇଁ ଦଶ ମାର୍କା ପାଇଁ ଗୋଟେ ଜୋରଦାର ତାଳି ହବା କଥା। ଯେଉଁମାନେ ନିଜ ଭିତରେ ଟିକେ ଗର୍ବ ରଖିଛନ୍ତି ଟିକେ ଅହଙ୍କାର ରଖିଛନ୍ତି ବୋଧେ ତାଳି ମାରୁନାହାନ୍ତି। ଏଇଟା ପହଞ୍ଚିଯିବ ନଅ ମାର୍କାକୁ ଆଜ୍ଞା, ପକ୍କା ନଅ ମାର୍କାକୁ ପହଞ୍ଚିବ। ଏଇନି ଭାଇ ନଅ ମାର୍କା ପହଞ୍ଚି ଅଭି ତକ ଜିସ୍କେ ଲିଏ ଇନ୍ତିଜାର ହମ ଲୋଗ କର ରହେ ଥେ କ୍ୟା ଜୋରଦାର ତାଳି ହୋ ସାଥ ପପୁ ଭାଇ କେ ଲିଏ ଏକ ବାର ଜୋରଦାର ତାଳି ହୋ ପପୁ ଭାଇ କେ ଲିଏ ପ୍ଲିଜ ଷ୍ଟେଜ୍ ପେ ୱେଲକମ କିଜିଏ ପପୁ ଭାଇ କୋ ଥା ଜୋ ଶଖ୍ସିୟତ ଜିନକା କୋଇ ନାମ କା ମହତାଜ ନହିଁ ହେ जिनको देख रहे सही सबको हासिल हो जाता है इसलिए कि इतना मुद्दा हासिल किया है। एक बार स्वागत तालियों के साथ पप्पू भाई का। এটি বারো মাসরে তেরো পর্ব ভিতরে ভিতরে গাইলে এটি ভাল লাগিব। এক মাইনর দেলে হ্যালো ଟିକେ ଇକୋ ଫିକ ନାହିଁ କ'ଣ ଗୀତ ଗୀତ ଗାଇବା ଲାଗି ଟିକେ ଏତେ ଏକା ଥରେ ଏଫ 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 ଏଠି ବାର ମାସରେ ତେର ପରବ ସବୁ ଲାଗେ